ବୁଝିଲ, କାଲି ଯୋଉ ଆମର ଶିବରାତ୍ରି ଗଲା, ଆମେ ମ୍ୟାକ୍ସିମମ୍ ସ୍ତ୍ରୀ ଲୋକମାନେ ସବୁ ଉପବାସ କରିଥିଲୁ। ତାହେଲେ ଚିନ୍ତା କର, ଆମେ ସବୁ ସ୍ତ୍ରୀ ଲୋକ ମିଶେଇ ଗୋଟେ ଦିନରେ ଦେଶର କେତେ ଖାଦ୍ୟ ବଞ୍ଚେଇ ଦେଲୁ। ଯଦି ବର୍ଷରେ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଶିବରାତ୍ରି ହୁଅନ୍ତା, ତାହେଲେ ଦେଶରେ ଆଉ ଖାଦ୍ୟର ଅଭାବ ରୁହନ୍ତାନି। ବାଃ, ମୋ ଆଖି ଖୋଲିଦେଲ ତ ତମେ, କେତେ ବଡ ଗୋଟେ ମହତ କାମ କରିଦେଲ ନାଇଁ କି? ବରଂ ଭଲ ହେଇଥାନ୍ତା ତମେ କାଲି ଉପାସ କରିନଥାନ୍ତ। କି ମାନେ? ତମେ ଖାଇ ଖାଇ କେତେ ଟଙ୍କାରେ ଖାଇଥାନ୍ତ? ଏ ଗୋଟେ ଦିନରେ ଭାତ ଭୁଜା ମୁଢି ତରକାରୀ ରୁଟି ସବୁ ମିଶିକି 100-150 ଟଙ୍କା ଭିତରେ ଖାଇଥାନ୍ତ। ତମ ପରା କାଲି 600 ଟଙ୍କାର ଫଳ ଖାଇଛ ବେ। ଆହୁରି କୁଳେଇବୁନି ବୋଲି ମତେ କହିଲା, ହେ କଦଳୀ କାନ୍ଦି ଆଣିକି ତମ ପାଇଁ ରଖିଛୁ ବଡ କଦଳୀ କାନ୍ଦିରେ। ଆହୁରି କହିଲା କଣ ନା, ମାସକୁ ଥରେ ଶିବରାତ୍ରି ପଡନ୍ତା, ଆମେ ଦେଶର ଖାଦ୍ୟ ଅଭାବ ଦୂର କରିଦିଅନ୍ତେ। ମୁଁ ତ କହିବି ବରଂ ଅନ୍ତତଃ ତମେ ଏଇ ଇଲେକ୍ସନ ଭଳିଆ 5 ବର୍ଷକୁ ଥରେ ଶିବରାତ୍ରି କର, ଆଉ ବାକି 4 ବର୍ଷ ମୁଁ ଶିବରାତ୍ରି କରିବି। ମତେ ସବୁ ଫଳ ଆଣିକି ଦବ, ମୁଁ ଖାଇବି। ହେଲା କଣ ନା, ଦେଶର ଖାଦ୍ୟ ଅଭାବ ଦୂର କରିଦବା, ଏପଟେ ସ୍ୱାମୀ ବରଂ ଅଭାବରେ ମରିଯାଉ।